ଜୟ ଜଗନ୍ନାଥ। ଆପଣମାନଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ କରୁଛି। ଆଜି ମୁଁ କହିବି, କୁଣ୍ଡଳୀରେ ମକର ରାଶିରେ ଚନ୍ଦ୍ର ଥିଲେ 12ଟି ଭାବ ଉପରେ କି ପ୍ରଭାବ ପଡ଼େ। ମକର ରାଶିର ସ୍ୱାମୀ ଶନି ଅଟେ ଆଉ ଚନ୍ଦ୍ର ଶନିର ପରମ ଶତ୍ରୁ ଥିବାରୁ ଏହି ବ୍ୟକ୍ତିମାନେ ବହୁତ ଗମ୍ଭୀର ଆଉ ଡିସିପ୍ଲିନ ହୋଇଥାନ୍ତି। ମକର ରାଶିରେ ଚନ୍ଦ୍ର ଥିଲେ ବ୍ୟକ୍ତି ପ୍ରାକ୍ଟିକାଲ ଥାଏ, କିନ୍ତୁ ମନର ସବୁବେଳେ ଗୋଟିଏ ଇମୋସନାଲ, ମାନସିକ ବୋଝ ଅନୁଭବ ହୋଇଥାଏ। ଲଗ୍ନରେ ମକର ରାଶିରେ ଚନ୍ଦ୍ର ଥିଲେ ବ୍ୟକ୍ତି ବହୁତ ଡିସିପ୍ଲିନ ଆଉ ସିରିୟସ୍ ହୋଇଥାନ୍ତି। ଦ୍ୱିତୀୟ ଭାବରେ ମକର ରାଶିରେ ଚନ୍ଦ୍ର ଥିଲେ ଧନ ସଞ୍ଚୟରେ ବ୍ୟକ୍ତି ବହୁତ ପ୍ରାକ୍ଟିକାଲ ଥାଏ, କିନ୍ତୁ ପାରିବାରିକ ଦାୟିତ୍ୱ ତାଙ୍କ ଉପରେ ବୋଝ ଭଳି ଲାଗେ। ତୃତୀୟ ଭାବରେ ମକର ରାଶିରେ ଚନ୍ଦ୍ର ଥିଲେ ବ୍ୟକ୍ତି ବହୁତ ପରିଶ୍ରମୀ ହୋଇଥାନ୍ତି, କିନ୍ତୁ ଭାଇ ଭଉଣୀଙ୍କ ସାଙ୍ଗରେ ସମ୍ପର୍କ ଟିକିଏ ଫର୍ମାଲ ରହିଥାଏ। ଚତୁର୍ଥ ଭାବରେ ମକର ରାଶିରେ ଚନ୍ଦ୍ର ଥିଲେ ଘର କଥାରେ ମାନସିକ ଶାନ୍ତି ଟିକେ କମ୍ ମିଳେ ଆଉ ମାଙ୍କର ସ୍ୱଭାବ ବହୁତ ଡିସିପ୍ଲିନ ରହିପାରେ। ପଞ୍ଚମ ଭାବରେ ମକର ରାଶିରେ ଚନ୍ଦ୍ର ଥିଲେ ବ୍ୟକ୍ତି ସନ୍ତାନ ଆଉ ଶିକ୍ଷାକୁ ନେଇ ବହୁତ ସିରିୟସ୍ ରହିଥାନ୍ତି। ଷଷ୍ଠ ଭାବରେ ମକର ରାଶିରେ ଚନ୍ଦ୍ର ଥିଲେ ବ୍ୟକ୍ତି ପେଟର ସମସ୍ୟା ପ୍ରତି ସଚେତନ ରହିବା ଦରକାର। ସପ୍ତମ ଭାବରେ ମକର ରାଶିରେ ଚନ୍ଦ୍ର ଥିଲେ ଜୀବନସାଥୀ ଗମ୍ଭୀର ସ୍ୱଭାବ ହେବେ। ଅଷ୍ଟମ ଭାବରେ ମକର ରାଶିରେ ଚନ୍ଦ୍ର ଥିଲେ ବ୍ୟକ୍ତିର ଆଷ୍ଟ୍ରୋଲୋଜିରେ ଗଭୀର ରୁଚି ବଢ଼ିଥାଏ। ନବମ ଭାବରେ ମକର ରାଶିରେ ଚନ୍ଦ୍ର ଥିଲେ ବ୍ୟକ୍ତିର ଭାଗ୍ୟ ଉଦୟ ଧୀରେ ସୁସ୍ଥେ ହେବ, କିନ୍ତୁ ସ୍ଥିର ରହିବ। ଦଶମ ଭାବରେ ମକର ରାଶିରେ ଚନ୍ଦ୍ର ଥିଲେ କର୍ମକ୍ଷେତ୍ରରେ ଆପଣଙ୍କ ଡିସିପ୍ଲିନ ଲୋକଙ୍କୁ ପ୍ରଭାବିତ କରିବ। ଏକାଦଶ ଭାବରେ ମକର ରାଶିରେ ଚନ୍ଦ୍ର ଥିଲେ ବ୍ୟକ୍ତିର ସୋର୍ସ ଅଫ୍ ଇନକମ୍ ଷ୍ଟେବୁଲ ରହିବ। ଦ୍ୱାଦଶ ଭାବରେ ମକର ରାଶିରେ ଚନ୍ଦ୍ର ଥିଲେ ଏହା ବ୍ୟକ୍ତିକୁ ଗଭୀର ଆଧ୍ୟାତ୍ମିକ ଚିନ୍ତା ଦେଇଥାଏ। ଆପଣମାନଙ୍କୁ ଯଦି ମୋ ଚ୍ୟାନେଲ ଭଲ ଲାଗୁଛି, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଜଗନ୍ନାଥଙ୍କ କୃପାରୁ ଆପଣଙ୍କର ଦିନ ମଙ୍ଗଳମୟ ହେଉ। ଜୟ ଜଗନ୍ନାଥ। ଧନ୍ୟବାଦ।